श्री दारु ब्रह्मक अमर गाथा षष्ठंकर पुणि सृष्टिर कथा श्री दारु ब्रह्मक अमर गाथा षष्ठंकर पुणि सृष्टिर कथा जगत जनक मंगल पाई नीला क्षेत्र कल श्री क्षेत्र भूई से अमर गाथा दिए बखाणी करे कल्याण दोर्भ्यां शोभितलाङ्गलं समुसलं कादम्बरी चञ्चलं रत्नाढ्यं वरकुण्डलैर्भुजबलैः आक्रांतं भूमण्डलं वज्राभां चलचारुगण्डजुगलैर्नागेन्द्रचूडोज्ज्वलम् संग्रामे चपलं शशाङ्कधवलं श्रीकामपालं भजे मध्ये वेदी परात्परा भगवती जाह्लादिनी रूपिणी निर्लिप्ता गुप्त देहा त्रिभुवन जननी सूक्ष्म रूपा विचित्रा देवी मानंद कंदा कनक तनुधरा सर्व सौभाग्य रूपा देही मे सुधा भक्तिं हरिपद जुगले जोग मायां स्मरामि फूलंदी वर लोचनैर्नवघन श्यामाभिरामा कृतिं विश्वेशं कमला विलास विलसद पादारविन्द द्वयम् दैत्यारिं सकलेन्दु मंडित मुखं संखारी शोभाकरं वंदे श्री पुरुषोत्तमं प्रतिदिनं लक्ष्मीनिवासालयम् एठी प्रभु सर्व समक्षरे भीतरमण ही होता बेले एठी सर्व समक्षरे प्रभु भोजन करती ताहा होचे प्रसाद लागी खेचुड़ी भोग जहाँ कहती गाधई साइला परे तांकु एमती लौकिक रीति रे जर हुए अनवसर को जानती ये सब कथा तो आम समस्ते जानूचे ये सब तो व्यापक आकार विस्तृत भाव में वर्णित होची किंतु पुराणर मत जहाँ आम से केवल आलोचना करूचे ए जन्मदिन जेतेबेले ब्राह्मण पंडित माने सेवक माने अंगलागी सेवाकारी माने समस्ते जानी ये समस्ते जने पूर्व गज जने दक्षिण गज जने ऐरावत हस्ती जने बामन यही भली भावरे आसी बोधे प्रसंग उठी स्नान परे परे महाप्रभु हाथी बेश हेबे कथाटा एठी टिके अलग लगे काहीकि अलग लगे बहुल भाव आम मैंने शुणुचे ये गोटे कथा महाराष्ट्र नागपुर रु जड़े गणपति भट्ट बोली जड़े गाणपत्य गणपति सेवक आसी महाप्रभु को दर्शन कले इष्ट गजानन तांकु दृश्य हेले नाही तेणु फेरी जाऊ दैवात से दिन स्नान पूर्णिमा थिला स्नान बेदी रे सी महाप्रभु को एमती गजानन बेसरे दर्शन कले ये प्रसिद्धि आम पाखे रहीगला ये जो घटना आम कहूचे शुणुचे जानूचे ये हूँ 1432 मसीहार कथा 1435 कपिलेन्द्र देव सिंहासन आरोहण कले सूर्यवंशर प्रथम राजा 1435 तेणु तार बहु पूर्वर तीन वर्ष पूर्व ये गणपति भट्ट आसी अर्थात कपिलेन्द्र देवं पूर्वर मध्य ये बेश थिला एबे मध्य होउछि किंतु कौन होची ताहा जानिबा दरकार यह गजबेश ना गजानन बेश गज एवं गजानन एका कथा नुहंती यही जहाँ शास्त्र सम्मत
ଯାହା ଶାସ୍ତ୍ର ନୀଳାଦ୍ରି ଅର୍ଚ୍ଚନ ଚନ୍ଦ୍ରିକା ମହାପୁରୁଷ ବିଦ୍ୟା ପୁରୁଷୋତ୍ତମ କର୍ମାଙ୍ଗୀ ଏଥିରେ ଯେଉଁ ବିବରଣୀ ସବୁ ଦିଆଯାଇଛି ସ୍ନାନ ବେଦୀରେ କ'ଣ କରାଯିବ ସେଥିରେ ଗୋଟିଏ କଥା ଲେଖା ହେଇଛି ମହାପୁରୁଷ ବିଦ୍ୟା ନୀଳମଣି ପୁରାଣ ଅନେକ ତତ୍ତ୍ୱ ସେଥିରେ ଲେଖା ହେଇଛି କ'ଣ ସେଥିରେ ଲେଖା ହେଇଛି କ'ଣ ସେଠି ହବ ସ୍ନାନ ବେଦୀରେ ହରଉ ସମର୍ପ୍ୟ ମାଲ୍ୟଶ୍ଚ ନାନା ପୁଷ୍ପ କୁଳୋଦ୍ଭବୈ କରିତୟା କୃତି ଶ୍ରେଷ୍ଠ ବେଶଙ୍କାର ଏତେ ତଦା ଏତାଦୃଶଂ ବଳଂ ସ୍ୟାପି ବେଶ କୁର୍ଯ୍ୟାତ ନୃପୋତ୍ତମ କୁମାରୀ ବେଶ ରଚନା ଶୁଭଦ୍ରାଞ୍ଚ ପ୍ରକୋର ବିୟତ୍ ଇଏ ହେଲା ଶାସ୍ତ୍ର କ'ଣ ଏଠି ହବ ହରଉ ଦୁଇ ହରଙ୍କୁ ଅର୍ଥାତ୍ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ କ'ଣ ଆପଣମାନେ କରିବେ ସମର୍ପ୍ୟ ମାଲ୍ୟଶ୍ଚ ଆଗ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ ସିଏ ଫୁଲମାଳ କେଉଁଥିରେ ତିଆରି ହେବ ସିଏ ମାଳ ପୁଣି ଯାହା ତାହା ଫୁଲରେ ହେବନି କୁଳଦ ଭବେଇ ଜାତୀୟ ଫୁଲ କୁଳ ଶ୍ରେଷ୍ଠ ଫୁଲ ଯେଉଁଥିରେ ସୁଗନ୍ଧ ଅଛି ବାସ୍ନା ଅଛି ପ୍ରଭୁ ଯାହାକୁ ଗ୍ରହଣ କରନ୍ତି ସେମିତି ଅତି ସୁଗନ୍ଧ ଫୁଲରେ ମାଳା ତିଆରି କର ଏ ଯେଉଁ ବନମାଳା ଶବ୍ଦ ନା ଇଏ ବେଳେବେଳେ ଆମକୁ ବହୁତ ଅଡ଼ୁଆରେ ପକାଏ ପ୍ରଥମେ ପ୍ରଥମେ ଏମିତି ଜଗନ୍ନାଥଙ୍କ କଥା କହିଲା ବେଳେ କଥା ଉଠୁଥିଲା ବନମାଳା କାହାକୁ କହନ୍ତି ବଣ ଫୁଲର ମାଳା ବନମାଳା ଯେକୌଣସି ଫୁଲ ଗୁନ୍ଥି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ବେକରେ ହାର କରି ଲମ୍ବେଇ ଦେଲେ ତାକୁ ବନମାଳା କୁହାଯାଏ କିଛି ଦିନ ପରେ ଇଏ ଭ୍ରାନ୍ତି ତୁଟିଗଲା କାରିକାରେ ସବୁ ଦେଖାଗଲା ସେଥିରେ ସୁନ୍ଦର କଥାଟିଏ ଲେଖା ହେଇଛି ବଣ ଫୁଲର ମାଳା ନୁହଁ ଯେକୌଣସି ଫୁଲ ହେଲେ ହେବ ନାହିଁ ଏଇ ଜାତୀୟ ଫୁଲ ସୁଗନ୍ଧ ଫୁଲରେ କି ମାଳା ହେବ ଆବକ୍ଷଲମ୍ବିତ ମାଲ୍ୟମ ବନମାଲ୍ୟମ ଯାହା ବକ୍ଷଭେଦ କରି ପାଦ ପର୍ଯ୍ୟନ୍ତ ପଡ଼ିଥିବ ତାହାକୁ ବନମାଳା କୁହାଯିବ ଇଏ କଥାକୁ ଆମେ କିଛି ଦିନ ମଧ୍ୟ ଗ୍ରହଣ କରି ନେଲୁ ଏବେ ସମ୍ପୂର୍ଣ୍ଣ ଭାବରେ ଯେତେ ତଥ୍ୟ ନୂଆ ନୂଆ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ସମ୍ଭବମ୍ ଭଗବାନଙ୍କ ଇତିବୃତ୍ତ କିଏ ବା ଜାଣିଛି ତାଙ୍କ ମହିମାକୁ କିଏ ବା ବଖାଣି ପାରିବ ଯେ ପ୍ରତିଦିନର ଲୀଳା ପ୍ରତିଦିନ କ'ଣ ହେଉଛି ସେ କଥା ବି କହିପାରିବ ଏବେ ବନମାଳାର ପରିଭାଷା ବଦଳି ଯାଇଛି ବନମାଳା କହିଲେ କ'ଣ ହେଉଛି ସେ ସମ୍ପୂର୍ଣ୍ଣ କଥା ବନେ ବିବିକ୍ତେ ବିଜନେ ସ୍ୱଭକ୍ତାନାଂ ମାଳତେ ଉଦ୍ଧାରତେ ବନମାଳୀ ବିପଦ ପଡ଼ିଛି ଅଗନାଗନି ବନସ୍ଥ ଭିତରେ ପ୍ରଶାନ୍ତ ମହାସାଗର ଭିତରେ ଯେଉଁଠି ଦାତା ଦୈବି କେହି ନାହିଁ ଡାକିଲେ କେହି ଶୁଣିବେନି ରକ୍ଷାର କୌଣସି ଉପାୟ ନାହିଁ ସେଠି ଉର୍ଦ୍ଧ ବାହୁ ହେଇ ମହାପ୍ରଭୁ ହେ ମହାପ୍ରଭୁ ହେ ପ୍ରାଣପ୍ରିୟ ଏତିକି କେବଳ ଉଚ୍ଚାରଣ କରିଦେଲେ ଡାକିଦେଲେ ଯେ ନିଜ ଭକ୍ତକୁ ଉଦ୍ଧାର କରିବା ପାଇଁ ମାଳତେ ଉଦ୍ଧାରତେ ଉଦ୍ଧାର କରିବା ପାଇଁ ସେଠି ବି ପହଞ୍ଚି ଯାଆନ୍ତି ସିଏ ହେଉଛନ୍ତି ବନମାଳୀ ତେଣୁ ଇଏ ବନମାଳା ବିଭୂଷିତମ ସମ୍ପୂର୍ଣ୍ଣ କରିତୟା କୃତି ଶ୍ରେଷ୍ଠ ବେଶଙ୍କ କାରୟ ତଦା ଭଗବାନ ଜଗନ୍ନାଥଙ୍କୁ ଏଭଳି କରିବେଶ କର ହାତୀର ବେଶ କର କି ହାତୀ ବେଶ କରିବ ଇଏ କଳା ବାମନର ବେଶ ଦକ୍ଷିଣ କୁଞ୍ଜରର ବେଶ କର ଏତାଦୃଶ ବଳଂ ସ୍ୟାପି ବେଶ କୁର୍ଯ୍ୟାତନ ରୂପୋତ୍ତମ ଇଏ ବଳଭଦ୍ର ମହାପ୍ରଭୁଙ୍କୁ ମଧ୍ୟ ହାତୀ ବେଶ କର ଆରେ ଯଦି ଗଣପତି ଭଟ୍ଟଙ୍କୁ ଗଜାନନ ବୋଲି ଦେଖାଗଲେ ଇଏ ତିନି ଜଣ ଯାକ ଦେଖାଗଲେ ନା ଜଣେ ଦେଖାଯିବେ ଯଦି ପ୍ରଭୁ ମାୟା କରିଥିବେ ତାଙ୍କୁ ସ୍ୱରୂପ ଦେଖାଇଥିବେ ତେବେ ଶୁଣ୍ଢ ଥାଇ ଗଜାନନ ସମ୍ପୂର୍ଣ୍ଣ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଇଥିବେ ଇଏ ବଳଭଦ୍ର କାହିଁକି ଗଣେଶ ହେବେ ଯଦି ବଳଭଦ୍ର ହେବେ ତାହେଲେ ତିନି ମୂର୍ତ୍ତି ଯାକ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଇଏ ତିନି ଜଣ ଯାକ କାହିଁକି ହାତୀ ହେବେ ନାହିଁ କିମ୍ବା ଗଜାନନ ବେଶ ହେବେ ନାହିଁ ଗଜ ଏବଂ ଗଜାନନ ଇଏ ଦୁଇଟି କଥା ତ ଅଲଗା ଏଠି ଶାସ୍ତ୍ର କହିଲା ଭଗବାନ ଜଗନ୍ନାଥଙ୍କୁ ଯେଭଳି ଭାବରେ ହାତୀ ବେଶ କଲ ଏଠି ମଧ୍ୟ ବଳଭଦ୍ରଙ୍କୁ ଏତାଦୃଶ ବେଶ ଅର୍ଥାତ୍ ଐରାବତ ହସ୍ତିର ବେଶ ଧବଳ ରଙ୍ଗର ଧବଳ ହାତୀ ତାଙ୍କୁ ଏଭଳି ବେଶ କର କୁମାରୀ ବେଶ ରଚନା ଭଦ୍ରାଞ୍ଚ ପ୍ରକୃ ବିୟତ୍ ଭଦ୍ରାଙ୍କୁ ସୁଭଦ୍ରାଙ୍କୁ କୁମାରୀ ବେଶ କର ଇଏ ହାତୀ ହେବେ ନାହିଁ ତା ମାନେ ଜଣେ ଐଶ୍ୱର୍ଯ୍ୟର ଠାକୁରାଣୀ ଜଣେ ପ୍ରାଚୁର୍ଯ୍ୟର ଠାକୁରାଣୀ ସମ୍ପୂର୍ଣ୍ଣ ଯୋଗମାୟା ତତ୍ତ୍ୱରେ ନିର୍ଲିପ୍ତ ଥିବା ଠାକୁରାଣୀ ମା
ତାଙ୍କ ଦୁଇ ପାଖରେ ଦୁଇଟି ହାତୀ ଦଣ୍ଡାମାନେ ଅଛନ୍ତି ଐଶ୍ୱର୍ଯ୍ୟ ଦେଖେଇବା ପାଇଁ। ଇଏ କୁମାରୀ ଲକ୍ଷ୍ମୀ ୟାଙ୍କ ପାଖରେ ଦୁଇଟି ହାତୀ ଦଣ୍ଡାମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେମିତି ସାଧୁବାଦ ଜଣାଉଛନ୍ତି ଏବଂ କୁମାରୀଙ୍କୁ ଅଶେଷ ଅଶେଷ ଭାବରେ ଯେମିତି ସତରେ ଯେମିତି ତାଙ୍କର ଅଭିଷେକ ହେଉଛି, କୁମାରୀଙ୍କର ଅଭିଷେକ ହେଉଛି। ଏଇ ମୁଦ୍ରାରେ ଦୁଇଟି ହାତୀ ଦୁଇପଟେ ରହୁଛନ୍ତି ଏବଂ ଦେବୀ ସୁଭଦ୍ରା ହେଉଛନ୍ତି କୁମାରୀ ବେଶ। ଇଏ ତ ଥିଲା ଶାସ୍ତ୍ରର କଥା। ତାହେଲେ କ'ଣ କେତେ କଥା ଏଥିରୁ, ଅନେକ କଥା, ଅନେକ ନିର୍ଯାସ ଭିତରେ ଇଏ ପୁରୁଷୋତ୍ତମ ତ ରହସ୍ୟ ଘନ ହେଇଗଲେଣି। କାରଣ ଏମିତି କେତେ ରାଜା, କେତେ ମହାରାଜା, କେତେ ସାଧୁସନ୍ଥ ସମସ୍ତଙ୍କର କିଛି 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 ପ୍ରଭାବ ପ୍ରଭୁଙ୍କ ଉପରେ ପଡ଼ି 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 ଏବେ ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ ଯିଏ ମାୟାରେ ଆଚ୍ଛନ୍ନ ନୁହନ୍ତି, ତାଙ୍କୁ ଏବେ ଆମେ ରହସ୍ୟ ଘେରରେ ରଖିସାରିଲେଣି। ତ ସେ ଯାହା ହେଉ, ଇଏ ଶାସ୍ତ୍ରୀୟ ଆଲୋଚନା ହେତୁ ଇଏ ଗଜ ବେଶ ଗଜାନନ ବେଶ ନୁହେଁ, ତାହା ଗଣପତି ଭଟ୍ଟଙ୍କୁ ଦେଖାଗଲା ଠିକ୍ ଅଛି। ଗଜକୁ ଦେଖି ସିଏ ତାଙ୍କର ପ୍ରଭୁ ଗଜାନନ ବୋଲି ଭାବି ନେଇଛନ୍ତି, ଏହା ମଧ୍ୟ ଠିକ୍। ପ୍ରଭୁ ଯେ ତାଙ୍କୁ ଗଜାନନ ବେଶରେ ଦେଖିନାହାନ୍ତି, ଦେଖା ଦେଇନାହାନ୍ତି, ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ଶାସ୍ତ୍ରୀୟ ରୀତି ହେଉଛି ଇଏ ଦୁଇ ଜଣ ନୀଳାଚଳ ହାତୀ ବୋଲି, ନୀଳାଚଳ କନ୍ଦରାର ଇଏ ମତହସ୍ତି ଦୁଇ ଜଣ ମାନେ ସମ୍ପୂର୍ଣ୍ଣ ଭାବରେ ମୁଢ଼େ ଯେତେ ଛନ୍ତି ଏଥି ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଶ ବ୍ୟକ୍ତ ହୋଇବେ। ମୂଢ଼ଜନମାନେ ଏହା ଜାଣି ନପାରିଲେ ମଧ୍ୟ ବାହୁଡ଼ିବା ବେଳେ ମତମାତଙ୍ଗ ଚାଲିରେ ସମ୍ପୂର୍ଣ୍ଣ ଭାବରେ ନୀଳାଚଳ ଗୁମ୍ଫା ଭିତରକୁ ପ୍ରବେଶ କରୁଛନ୍ତି ଦୁଇଟି ମତହସ୍ତି। ତେଣୁ ବେଶ ମତହସ୍ତିର ହେଲେ ତ ବାହୁଡ଼ିବେ ମତହସ୍ତି ବେଶରେ ନା। ତେଣୁ ଯାହା ହେଉ, ଇଏ ସ୍କନ୍ଦର ଆଲୋଚନା ଯେଭଳି ଭାବରେ ତଥ୍ୟ ଉପସ୍ଥାପିତ ହେଇଛି, ଆମେ ତାହାକୁ ଅବିକଳ ଭାବରେ ଥୋଉଛେ। ଏହା ହିଁ ତାଙ୍କର ଜନ୍ମଦିନର କଥା ଥିଲା। ଜ୍ୟେଷ୍ଠ ମାସରେ ଗୋଟେ ସୁନା କୂଅର ଅଥା ଅତୁଠ ଜଳ, ଯେଉଁଠି କେହି ସ୍ନାନ କରୁନାହାନ୍ତି, ଯେଉଁ ଜଳ ବ୍ୟବହୃତ ହେଉନି, ସେମିତି ଜଳରେ ସ୍ନାନ କଲେ ଜ୍ୱରାକ୍ରାନ୍ତ ହେବାକୁ ହୁଏ। ଏକଥା ପ୍ରମାଣ କରିବା ପାଇଁ ପ୍ରଭୁଙ୍କର ଜନ୍ମଦିନରେ ମଧ୍ୟ ତାଙ୍କୁ ଜ୍ୱର ଆକ୍ରମଣ କଲା ଏବଂ ଅଣସର ଘରେ ଯାହା ହୁଏ, ଏହା ତ ଗୁପ୍ତ ରଚନା, ଗୁପ୍ତ କଥା, ପ୍ରଭୁଙ୍କର ତ ଏହା ପ୍ରକାଶଯୋଗ୍ୟ ସ୍ଥିତି ନୁହେଁ। ନବକଳବର ବେଳର କଥା ଅଣସର, ସିଏ ଅଲଗା କଥା, ଇଏ ସାଧାରଣ ଅଣସର ଅଲଗା କଥା। ଏଥିରେ ତାଙ୍କୁ ମହୌଷଧି ଦେବା, ଫୁଲୁରୀ ଲାଗି, ଫୁଲୁରୀ ମାନେ ରାଶି ତେଲ, ନୈବେଦ୍ୟ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ତାଙ୍କ ଦେହ ହେଇଛି, ଜ୍ୱର ହେଇଛି, ମଜରା ହେଇଛି, ଦେହ ହାତ କଟମଟ ହେଉଛି, ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳାରେ ମଣିଷ ଯାହା କରୁଛି ପ୍ରଭୁ ସେହି ଅନୁସାରେ ପୂଜିତ ହେଉଛନ୍ତି, ତାହା ହିଁ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବରେ କରାଯାଉଛି। ଇଏ ଥିଲା ଜନ୍ମଦିନର କଥା। ଏବେ ମଞ୍ଚେ ସ୍ନାନମ ରଥବର ଗତିମ, ଇଏ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦ୍ୱିତୀୟାର କଥା, ଶୁକ୍ଳ ଦ୍ୱିତୀୟା ଆଷାଢ଼ ଦ୍ୱିତୀୟାର କଥା କହୁଛି। ଏଥିରେ ଯେଉଁ ରଥଯାତ୍ରା ହେଉଛି, ଇଏ ରଥଯାତ୍ରା ଯାହା ତ ଆମେ ଶୁଣିଲେ ବ୍ରହ୍ମା ଆସିବା ପରେ ମହାବେଦୀରୁ ତିନି ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତିନୋଟି ରଥରେ ବସେଇ ନୀଳାଦ୍ରି ମଣ୍ଡପକୁ ଆଣିବା, ଏଇ ପରମ୍ପରାକୁ ରଖିବା ପାଇଁ ରଥଯାତ୍ରାର ଆୟୋଜନ ହେଉଛି। ସେଥିପାଇଁ ଯେତେବେଳେ ବାହାରକୁ ବାହାରିବେ ମହାପ୍ରଭୁ, ସେନାପଟା ଲାଗି ହେବେ। ସେନାପଟା କ'ଣ? ଯଦ୍ରୁବେଶ, ଇଏ ଶ୍ରଥ ହାଲୁକା ଢିଲା ପୋଷାକ ନ ହୋଇ ସମ୍ପୂର୍ଣ୍ଣ ଭାବରେ ସତରେ ଯେମିତି ସିଏ ଦେଖାଦେବାକୁ ଯାଉଛନ୍ତି, ଅଙ୍ଗ ଶିଥିଳ ନ ହେଉ, ସବୁକିଛି ମାନେ ବଦଳି ନ ଯାଉ, ଏଇଥିପାଇଁ ମାନ ବୈସ୍ତ୍ର ଗୋଟେ ବକୁଳ ବର୍ମ ଯାହାକୁ କହନ୍ତି, ଯେଉଁ ବଉଳ କାଠର ଖଣ୍ଡେ ଏମିତି ବାଡ଼ି ପଛାଡ଼େ ଦେଇ ତାକୁ ସେଭଳି ଭାବରେ ସେନାପଟା ଲାଗି କରେଇ ତାଙ୍କୁ ମଜବୁତ କରି ଏମିତି ପହଣ୍ଡି କରି ତାଙ୍କୁ ଅଣାଯାଏ। ଟାହିଆର ରୀତି, ସିଏ ପୁଣି ଅପୂର୍ବ କଥା, ଶିର ସଞ୍ଚାଳନେ ଟାହିଆ ଗତି ଚନ୍ଦ୍ରିକା ଶୋଭାର ଦୋଳନ ରୀତି ପ୍ରଚାର କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ସବୁ ମିଥ୍ୟା ସଂସାରେ ହେମନ୍ତ ହୁଏ ପ୍ରତୀତି ଯେ କ୍ଷଣେ ସ୍ଥିର ରହେ କ୍ଷଣେ ମାଡ଼ିଯାଏ ସ୍ରୋତ ଜଳରେ ଆବର୍ତ୍ତ ଯେ କେତେବେଳେ ଖୁବ୍ ଜୋରରେ ଯାଉଛି, କେତେବେଳେ ସ୍ଥିର ରହିଯାଉଛି। ସତରେ ଯେମିତି ଇଏ ଭାସୁଛି, ଇଏ ଚନ୍ଦ୍ରିକା ଯେମିତି
ମାନେ କେବଳ ଟାହିଆକୁ ଦେଖିଦେଲେ ପ୍ରଭୁ ଆସିଗଲେ, ପ୍ରଭୁଙ୍କ ମୁଖ ଦିଶୁନାହିଁ, ଦର୍ଶନ ହେଉନାହିଁ, ସେବକ ଗହଣରେ ପ୍ରଭୁ ଆବୃତ ଅଛନ୍ତି, ଲୋକାରଣ୍ୟ ଭିତରେ ମୁହଁକୁ ଦେଖି ହେଉନାହିଁ, ନୟନ ମନ ତୃପ୍ତ ହେଉନାହିଁ, ପ୍ରଭୁ ଚକା ନୟନ ଦର୍ଶନ ହେଉନାହିଁ ସତ୍ୟ, କିନ୍ତୁ ଖାଲି ଟାହିଆ ଦେଖାଗଲା। ଇଏ ଏକ ଆଲମ୍ବନ ସମ୍ପୂର୍ଣ୍ଣ ଭାବରେ। ସେତିକି ଦେଖିଦେଲେ ପ୍ରଭୁ ଆସିଗଲେଣି, ଆସୁଛନ୍ତି, ଏଇ ଧାରଣା ଉଦ୍ଦୀପିତ ହେଇଯାଏ। ଏହାକୁ ତାକୁ ଆମେ ତାକୁ ଉଦ୍ଦୀପନା ବୋଲି କହୁ, ଇ ପ୍ରଭୁଙ୍କର ଆସେ। ଏମିତି ଅନେକ ବର୍ଣ୍ଣନା ଆମ ସାହିତ୍ୟରେ ଦେଖାଯାଏ। ଗୋପବନ୍ଧୁ ମହାତ୍ମା ଜେଲରେ ଥାନ୍ତି, ଝରକାପଟେ ଦେଖୁଛନ୍ତି ମନ୍ଦ ସମୀର ପବନ ଯାଉଛି, ଖାଲି ମନେ ମନେ ଭାବିଦେଲେ ଗୁଡ଼ାଏ କଥା, ଇଏ ପବନ ତ ନିଶ୍ଚୟ ସତ୍ୟବାଦୀ ଯିବ, ଯାଇ କ'ଣ କରିବ ଇଏ। ମନ୍ଦିରେ ପ୍ରବେଶି ଗୋପୀନାଥ ବଂଶୀ ରନ୍ଧ୍ରେ ରଚିଥିବ ସ୍ଫୁଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ ତୋଷିଥିବ ଜାଣିବେନିଙ୍କ ମନ, ହସି ଉଠିଥିବେ ଯୁଗଳ ମୂରତି ଖସି ପଡ଼ିଥିବ ଶ୍ରୀଅଙ୍ଗୁ ଫୁଲ, ଆହା କି ରୁଚିରେ ନବଘନ ଶିରେ ହଲିଥିବ ବାଙ୍କ ମୟୂର ଚୂଳ। ଇ ପବନ ବାଙ୍କ ଚୂଳକୁ ହଲେଇ ଦେଇଥିବ, ଦୁଇକୁ ଆମୋଦିତ କରିଦେଇଥିବ ସମ୍ପୂର୍ଣ୍ଣ ଭାବରେ। ଇ କେବଳ ମନସ୍ତାତ୍ତ୍ୱିକ ଭାବନା, ସମ୍ପୂର୍ଣ୍ଣ ଭାବରେ ସେମିତି ଯେମିତି ମୟୂର ଚୂଳ ଦେଖିଲେ, ଆଲମ୍ବନ ଦେଖିଲେ ଉଦ୍ଦୀପନା ଜାଗ୍ରତ ହୁଏ, ଠିକ୍ ସେମିତି ଟାହିଆ ଦର୍ଶନ କଲେ ହିଆ ଥରାଇ ଦିଏ ବୋଲି, ପ୍ରଭୁ ଆସିଗଲେଣି ବୋଲି ସତରେ ଯେମିତି ହୃଦୟ ସ୍ପନ୍ଦିତ ହେଇଗଲା ପରି ଟାହିଆ ସେହି ସୂଚନା ଦିଏ, ପ୍ରଭୁ ଆସନ୍ତି, ରଥରେ ଛେରା ପହଁରା ନୀତି ହୁଏ। ଇଏ ଏମିତି ଏକ ଚେତନା, ବିଶେଷ କରି ୟା ଉପରେ ବହୁତ ଅନୁସନ୍ଧାନ ବା ଗବେଷଣା ସାପେକ୍ଷ ଏକ ବସ୍ତୁ। କାହିଁକି ଧରନ୍ତୁ ରଥରେ ମହାପ୍ରଭୁ ଯିବେ, ତେଣୁ ରଥ ପ୍ରତିଷ୍ଠା ହେଇଗଲା, ଧ୍ୱଜ ପୂଜା ହେଇଗଲା, ସବୁକିଛି ହେଇଗଲା, ତେବେ ରଥ ମାର୍ଜନ ଆଗ ହେଇସାରିଲେ ସିନା ପ୍ରଭୁ ଆସିବେ। କିନ୍ତୁ ଏଠି ଆମେ ଦେଖେ ଛେରା ପହଁରା ନୀତି ମହାପ୍ରଭୁ ବସି ସାରିଲା ପରେ ହୁଏ। ଏହା କେଉଁ ନୀତି? ରଥ ଯଦି ରଥ ଦୈବତ ମାର୍ଜନମ ତ୍ରିବିଧାର୍ଚ୍ଚନମ, ଚନ୍ଦନ ପାଣି ଛେରା ପାରି ପୁଷ୍ପ ପକାଇ ଦିଆଯିବ, ତାକୁ ତ୍ରିବାର ଓଳେଇ ଦିଆଯିବ, ତ୍ରିବାର ସମିତି ମାନେ ସଂସ୍କାର କରାଯିବ, ଛେରା ଚନ୍ଦନ ପାଣି ପକାଇ ଦିଆଯିବ, ତିନି ଘେରା ଓଳେଇ ଦିଆଯିବ, ଇଏ ତ ପୂର୍ବରୁ ହେବା କଥା। ମହାପ୍ରଭୁ ରଥାରୂଢ଼ ହେଇସାରିଲା ପରେ ଏଇ ଯେଉଁ କାର୍ଯ୍ୟ ହେଉଛି, ଇଏ କ'ଣ ପାଇଁ ହେଉଛି? ଧାରାବାହିକ ଭାବରେ ଆମେ ଆକୁ କହି ଚାଲିଛେ, ଦେଖି ଚାଲିଛେ, ଏମିତି ଚାଲିଛେ, କିନ୍ତୁ ଇଏ ଏକ ଏଭଳି ଭାବରେ ସମ୍ବଳିତ ତତ୍ତ୍ୱ, କେତେବେଳେ ତାଙ୍କର ଆଧାର ଶିଳା ଯେଉଁଥିରେ ବସୁଛନ୍ତି ମହାପ୍ରଭୁ, ତାକୁ ପ୍ରଭୁ ବସିଲା ପରେ, ରଥି ବସିଲା ପରେ ମାର୍ଜନ କରାଯିବ। ଇଏ ତତ୍ତ୍ୱ ଏକ ବିଚାର୍ଯ୍ୟ ତତ୍ତ୍ୱ। ଧରନ୍ତୁ ଯଦି ରଥକୁ ମନ୍ଦିର ବୋଲି ନିଆଯିବ, ମନ୍ଦିରରେ ତ ଭଗବାନ କୁଆଡ଼େ ଯାଉନାହାନ୍ତି, ଅର୍ଚ୍ଚା ବିଗ୍ରହ ଯିଏ ଅଛନ୍ତି ସିଏ ସେମିତି ବସିବେ, କିନ୍ତୁ ମନ୍ଦିର ତ ପରିଷ୍କାର କରାଯିବ ନା ନାହିଁ, ତେଣୁ ରଥାରୂଢ଼ ଠାକୁର ଏହାକୁ ରଥକୁ ମନ୍ଦିର ବୁଝି, ଜଣେ ରାଜା ମହାରାଜାମାନେ ଇଏ ଏକ ମନ୍ଦିର, ଏଠି ମହାପ୍ରଭୁ ସଦାବେଳେ ଅବସ୍ଥାନ କରୁଛନ୍ତି, ରଥ ଛାଡ଼ି ସେ ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ, ତାଙ୍କ ସତ୍ତା ଏ ରଥରେ ରହୁଛି, ତେଣୁ ରଥ ଏକ ମନ୍ଦିର, ରଥାରୋହୀ ରଥାରୂଢ଼ ମହାପ୍ରଭୁ ହେଉଛନ୍ତି ତାର ରଥି। ଏଇ ଭାବରେ ଯଦି କରାଯାଉଛି ତାହେଲେ କିଛି କଥା ନାହିଁ, ମନ୍ଦିରରେ ପ୍ରଭୁ ବସିଛନ୍ତି, ମନ୍ଦିର ମାର୍ଜନ ହେଉଛି, ଏଠି ରଥାରୂଢ଼ ରଥି ହେଇସାରିଛନ୍ତି, ରଥ ମାର୍ଜନ ହେଉଛି। କିନ୍ତୁ ତ୍ରିବିଧାର ଜନମ ଇ ଯେଉଁ ସଂସ୍କାର କଥା ପଡ଼ିଛି, ସଂସ୍କାର ତ ଭଗବାନ ନଥିଲା ବେଳେ ରଥକୁ କରିବା କଥା, ଯାହା ହେଉ ଏହା ଅନେକ ଅପେକ୍ଷା ରଖେ। ପ୍ରକୃତରେ ଇଏ କେବେଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ରଥାରୂଢ଼ ହେବା ପରେ ହେବାର କ'ଣ କାରଣ ଅଛି? ତ ଏତିକି କୁହାଯାଇପାରେ, ରଥ ନିଶ୍ଚିତ ଭାବରେ ମନ୍ଦିରର ରୂପ ନେଇଛନ୍ତି, ଜୀବନ୍ତ ମୂର୍ତ୍ତି ନେଇଛନ୍ତି, ଏଠି ପଥର ନୁହେଁ, କାଠ ନୁହେଁ, ସମ୍ପୂର୍ଣ୍ଣ ଭାବରେ ରଥ ଦୈବତମ ସ୍ୱାଗତମ, ତେଣୁ ମନ୍ଦିର ମାର୍ଜନା ହେବ, ପ୍ରଭୁ ଥିଲେ ମଧ୍ୟ ମାର୍ଜନା ହେବ, ବୋଧ ହୁଏ ଏହି ନୀତି ଅନୁସୃତ ହେଇ ଆସିଛି। ରଥଯାତ୍ରାର ବିଭାବ କଥା ଯାହା ସବୁ ଆମେ ସବୁ ଶୁଣିଛେ, ଯେମିତି ଜାଣିଛେ, ମାନେ ଏବେ ଏବେ ତ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ସ୍ନାନ ଯାତ୍ରାର ବିବରଣୀ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜନମାନସରେ ପ୍ରଚାରିତ ପ୍ରସାରିତ ହେଇସାରିଲେଣି, ତେଣୁ ଏବେ ଅଛପା ଆଉ କିଛି ନାହିଁ, ରଥଯାତ୍ରାର ରହସ୍ୟ କ'ଣ ଇତ୍ୟାଦି ଇତ୍ୟାଦି କଥା। ସବୁଠୁ ବଡ଼ କଥା ହେଲା ଯାହା ପୁରାଣ ବର୍ଣ୍ଣିତ କଥା, ଏଥିରେ ଅଳ୍ପ ଟିକିଏ ଆଲୋଚନାର ବିଷୟବସ୍ତୁ, କାରଣ
ରଥୀ ଯିଏ ସ୍ୱୟଂ ପରମ ବ୍ରହ୍ମ ବ୍ରହ୍ମଣ କଥଂ ଯାତ୍ରା ଯିଏ ବ୍ରହ୍ମ ପୁରୁଷ ସିଏ ତ ସର୍ବବ୍ୟାପକ ବ୍ରହ୍ମ କହିଲେ ସର୍ବବ୍ୟାପକ ଏକ ତତ୍ତ୍ୱ ସିଏ ତ ଏକଦେଶୀୟ ନୁହନ୍ତି କେଉଁଠି ଗୋଟିଏ ଜାଗାରେ ରହିବେ ମନ୍ଦିରରେ ବସିଥିବେ କୁଆଡ଼େ ବୁଲିବେନି ସିଏ ବ୍ରହ୍ମ କେମିତି ହେବେ ସପର୍ଯ୍ୟୁଗା ବ୍ରହ୍ମ ସର୍ବବ୍ୟାପକ ସର୍ବସତ୍ତାମୟ ଅକାୟମ ଅବ୍ରଣମ ସମ୍ପୂର୍ଣ୍ଣ ଭାବରେ ତେଣୁ ଯିଏ ସବୁଠି ପୁରୀକି ଅଛନ୍ତି ସର୍ବବ୍ୟାପକ ଯେଉଁ ତତ୍ତ୍ୱ ଯେଉଁ ବ୍ରହ୍ମ ତତ୍ତ୍ୱ ଯିଏ ପୁରୀକି ସବୁଠି ଅଛନ୍ତି ତାଙ୍କର ପୁଣି ଯାତ୍ରା କ'ଣ ବ୍ରହ୍ମଣ କଥଂ ଯାତ୍ରା କି ମୁଁ ହରି କି ମୁଁ ଯାତ୍ରା ବ୍ରହ୍ମର ପୁଣି ଯାତ୍ରା କ'ଣ ଇଏ ପ୍ରଶ୍ନ ଯେତେବେଳେ ଉଠେ ମୁନି ଋଷିମାନେ ୟାର ମଧ୍ୟ ସମାଧାନ କରିଛନ୍ତି ଅନେକ ଉତ୍ତର ୟାର ଦେଇଛନ୍ତି ପ୍ରଭୁ କାହିଁକି ଆସନ୍ତି ଇଏ ପତିତ ପାବନ ମୂର୍ତ୍ତିରେ ଆସନ୍ତି ପତିତମାନଙ୍କୁ ତାରିବା ପାଇଁ ଯେ ତାଙ୍କ ଭକ୍ତମାନେ ଯଦି ପତିତ ହେଇଗଲେ ପତିତ ତାରିବା ପାଇଁ ଯଦି ଆସନ୍ତି ସେ ତାରନ୍ତି କେମିତି ସିଏ ତ ତାଙ୍କ ରଥରେ ଆମେ ତ ଆମର ତଳେ ଦର୍ଶନ କରୁଛେ ମାତ୍ର ପତିତ ଉଦ୍ଧାର କେମିତି ହେଉଛି ତେଣୁ ପୁରାଣ କହୁଛନ୍ତି ଇଏ ରଥଯାତ୍ରାରେ ବ୍ରହ୍ମ ସ୍ୱୟଂ ପରିଭ୍ରମଣ କରିବା ଇଏ ହେଉଛି ଏକ ଅଘଟଣ ଘଟଣ ପଟିଅସି ଯାତ୍ରା ଅର୍ଥାତ୍ ଯେଉଁ ଘଟଣା ଘଟିବାର ନୁହେଁ ଯାହା କେବେ ହେବାର ନୁହେଁ ତାହା ଏଠି ଘଟେ କ'ଣ ଘଟେ ତିନୋଟି ଜିନିଷ ପାଇଁ ବ୍ରହ୍ମ ବାହାରକୁ ଆସନ୍ତି ପରିକ୍ରମା କରନ୍ତି କ'ଣ କରନ୍ତି କୃପା ପାଙ୍ଗ ବିଲୋକନାଥ ମହାପ୍ରଭୁ ରଥରେ ଆସନ୍ତି ତାଙ୍କ ଭକ୍ତମାନଙ୍କ ଉପରେ କୃପା କଟାକ୍ଷ ଢାଳି ଦିଅନ୍ତି ସମସ୍ତଙ୍କ ଉପରେ କୃପା ବାରି ବର୍ଷଣ କରନ୍ତି ସମସ୍ତଙ୍କୁ ଥରେ ଦେଖିଦିଅନ୍ତି ତମରି ପାଇଁ ମୁଁ ମନ୍ଦିର ଛାଡ଼ି ରାଜ ଐଶ୍ୱର୍ଯ୍ୟ ଛାଡ଼ି ସ୍ୱେନ ରାଜତେ ପ୍ରଭୁ ସିଏ ଆସି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଭକ୍ତ ଗହଳ ଭିତରେ ପହଞ୍ଚି ଯାଇଛନ୍ତି ତମକୁ ପାବନ କରିବା ପାଇଁ ଉଦ୍ଧାର କରିବା ପାଇଁ ତମ ମନକୁ ପ୍ରଫୁଲ୍ଲ ରଖିବା ପାଇଁ ଆଦିବ୍ୟାଧି ଆଦି ତ୍ରିତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁ କୃପା କଟାକ୍ଷ ବର୍ଷଣ କରନ୍ତି ଇଏ ହେଲା ପ୍ରଥମ ତତ୍ତ୍ୱ ଦ୍ୱିତୀୟ କଥା ଶ୍ରୀଅଙ୍ଗ ସ୍ପର୍ଶଜନିତ ବାୟୁ ପବନ ହେଉଛି ସମୀର ବହୁଛି ଶ୍ରୀଅଙ୍ଗ ଦେଇ ଆସୁଛି ମହାପ୍ରଭୁଙ୍କ ଅଙ୍ଗରୁ ଯେଉଁ ମାନେ ଆସୁଛି ବାସ୍ନା ଆସୁଛି ଶ୍ରୀଅଙ୍ଗରୁ ଯେଉଁ ପବନ ଆସୁଛି ତାହା ଜୀବମାନଙ୍କ ଦେହରେ ଏଠି ପ୍ରକ୍ଷେପିତ ହେଉଛି ଆସି ମିଶିଯାଉଛି ତେଣୁ ଶ୍ରୀଅଙ୍ଗର ସ୍ପର୍ଶଜନିତ ବାୟୁ ଜୀବ ଗ୍ରହଣ କରୁଛି ଏଇଥିରେ ଶରୀର ମଧ୍ୟ ମନ ତ ଯାହା ହେଲା ରୂପା କଟାକ୍ଷ ପ୍ରଭୁ କରିଦେଲେ ତ ଶରୀର ମଧ୍ୟ ଏଠି ପାଇଲା କ'ଣ ଶରୀର ଏଠି ଆଉ ଗୋଟିଏ କଥା ପାଇଲା ତାହା ହେଉଛି ସ୍ପର୍ଶଜନିତ ବାୟୁ ଦେହରେ ରୋମାଞ୍ଚ ଖେଳିଯାଏ ପ୍ରଭୁଙ୍କର ଶ୍ରୀଅଙ୍ଗ ବାୟୁ ମୋ ଦେହରେ ବ୍ରହ୍ମ ତତ୍ତ୍ୱର ସ୍ପର୍ଶ ମୋ ଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଜୀବ ଯେମିତି ସ୍ପର୍ଶ ପାଇଯାଇଛି ସତରେ ହାତ ଛୁଆ ପରସ ପାଇଛି ସେମିତି ତାକୁ ଲାଗେ ଇଏ ହେଲା ଦ୍ୱିତୀୟ ତତ୍ତ୍ୱ ରଥରେ ଆସିବାର ତୃତୀୟ କଥା ରଥର ଧୂଳି ଇ ଯେଉଁ ଘୋର ଘର ଘର ଘୋଷ ନନ୍ଦୀ ଘୋଷ ଯାହାକୁ କହୁଛନ୍ତି ଇଏ ଧ୍ୱନିରେ ତିନି ରସ ପୁରି ରହିଛି ଆମେ ବେଦକୁ ବୁଝୁନାହେଁ ବେଦକୁ ଜାଣୁନାହେଁ ତେଣୁ ଇଏ ରଥ ଯେଉଁ ବେଦତ୍ରୟର ଘୋଷ କରନ୍ତି ଜଣେ କହୁଥିଲେ ଜଣେ ମାନେ ବେଦୀ ବ୍ରାହ୍ମଣ ଏ ମୂର୍ତ୍ତି ପ୍ରତିଷ୍ଠା ବେଳେ ଆସି ପହଞ୍ଚିଥିଲେ ସିଏ କହୁଥିଲେ ଋଗ୍ବେଦ ରୂପୀ ହଳ ଧ୍ରୁଗ ଛାମ ବେଦ ନୃକେ ସରି ଯଜୁହୁ ଇଏ ଭଦ୍ରାଂଚ ଯଜୁହୁ ଭଦ୍ରାମ ମାଥର୍ବଣ ସୁଦର୍ଶନ ଇଏ ଚାରି ବେଦ ଚାରୋଟି ରୂପ ନେଇଛନ୍ତି ୟାଙ୍କୁ ଇଏ ଆପଣ ସମ୍ପୂର୍ଣ୍ଣ ଭାବରେ ବେଦ ସ୍ୱୟଂ ବେଦ ବୋଲି ସ୍ୱୟଂ ଜ୍ଞାନ ବୋଲି ଜ୍ଞାନ କରନ୍ତୁ ମହାପ୍ରଭୁ ହଳଧ୍ରୁଗ ଋଗ୍ବେଦ ଶ୍ୟାମବେଦ ଜଗନ୍ନାଥ ଯଜୁର୍ବେଦ ସୁଭଦ୍ରା ଅଥର୍ବ ହେଉଛନ୍ତି ସୁଦର୍ଶନ ଚକ୍ର ଇଏ ଥିଲା ବେଦବିତ୍ ବ୍ରାହ୍ମଣମାନଙ୍କର ଉକ୍ତି ସମ୍ପୂର୍ଣ୍ଣ ଭାବରେ ତ ବେଦବର୍ଣ୍ଣିତ ଠାକୁର ପୁରାଣ ପୁରୁଷୋତ୍ତମ ସମ୍ପୂର୍ଣ୍ଣ ଭାବରେ ସିଏ ଯେଉଁ ରଥର ଘୋଷ କରୁଛି ରଥ ଏଠି ବେଦ ଘୋଷ କରୁଛନ୍ତି ରଥର ଘୋଷ ତିନି ବେଦ ନନ୍ଦୀ ଯମକ ସବି ବେଦ ଶୁଣିପାରୁନଥିବା ଲୋକେ ବ୍ରହ୍ମତତ୍ତ୍ୱ ଜାଣିପାରୁନଥିବା ଲୋକେ ବେଦ ଅଧ୍ୟୟନ କରିଥିବା ଲୋକ କରୁନଥିବା ଲୋକେ କରିନଥିବା ଲୋକେ ସମ୍ପୂର୍ଣ୍ଣ ଭାବରେ ଏ ନନ୍ଦୀ ଘୋଷର ଘୋଷ ଏ ରଥମାନଙ୍କର ଘୋଷ ଶ୍ରବଣ ହେବ ତାହା ହିଁ ବେଦଧ୍ୱନି କେତେ ଉଚ୍ଚ ପରମ୍ପରା କେତେ ମହାର୍ଘ ଏ ଚିନ୍ତା
ये जाति संपूर्ण भाव तष्ट को कि महान कर तोली किभली भाव संगूपित करेक तथ्य अनेक तत्व जहाँ रथजात्र समावेशित ब्रह्मर जात्रा कौन बोली पूछुवा बेले मुनि माने तार समाधान करती महाप्रभु रथरे आसंती बाहर को आसंती जन्मवेदी जात्रा करती नवदिनात्मक जात्रा कहा जाए इत्यादि इत्यादि कथा आम जाणीचे। तो संक्षेप अन्य जात्रा मानकर विचार कले जना पड़े आउ गोटे जात्रा शयन जात्रा शयने अयने द्वे शयन जात्रा केबे हबो आषाढ़ मास शुक्ल पक्ष एकादशी थी शयन जात्रा हम शयन कौन महाप्रभुंकर प्रतिनिधि भाव तीन जन शयन ठाकुर अच्छा बड़ बाड़े अर्थात तो बलभद्र बाड़ जी शयन ठाकुर सी हूँ वासुदेव मझी बाड़ ठाकुराणी बाड़ जी शयन ठाकुराणी सी हूँ भुवनेश्वरी महाप्रभु बाड़ जी शयन ठाकुर सी हूँ संपूर्ण भाव नारायण। तो ये तीन जन को शयन ठाकुर बोली आम मानि नहींचे ये विजय प्रतिमा कौन पर सुहाई दिजाव कौन पर महाप्रभु एकादशी शयन करेंगे कारण आषाढ़ शुक्ल एकादशी ठार कार्तिक शुक्ल एकादशी पर्यंत दशमी पर्यंत ये चारिमास हूँ चतुर्मासिया चतुर्मासिया प्रवर्ज्या करा जाए ना बाहर बुलाबूली हुए ना तो संपूर्ण भाव वेद अध्ययन हुए पुराण शास्त्र आलोचना हुए एथेरे बहु समय धरी क्लांत श्लांत होता समस्त जीव एटी विश्राम नियंति तेणु ये शयन ठाकुर मानकू तीनोटी वाक्सरे दक्षिण को मुह कर समस्त मुह दक्षिण को वासुदेवंकर मुह भुवनेश्वरी मुह नारायण मुह समस्त मुह दक्षिण करी बाक्स भितर रखि दि जाए ये चारिमास काल ये प्रभु शोबे ये है शयन एकादशी हरिशयन एकादशी आम आपको कहू आषाढ़ शुक्ल एकादशी अयने द्वे अयन है दक्षिणायन बा कर्कट संक्रांति श्रावण मास। तो ये कौन हुए महाप्रभुंकर अयन माने संपूर्ण भाव यही अयनटार दिनटी कथा आसे यही श्वेतराजा प्रथमे महाप्रसाद विचार को देखी भगवान ये मानव माने प्रदत्त ये भोग को ये अन्न को ग्रहण करुछंती संदेह को महाप्रभु मोचन करथिले संक्रांति रे दक्षिणायन कर्कट संक्रांति रे तेणु ये यात्रा महोत्सव विशेष करी ये यात्रा सेति पे हुए ये महाप्रसाद यात्रा संपूर्ण भाव या प्रख्यापित करने ये कर्कट संक्रांति अच्छी दक्षिणायन यात्रा या कहा जाए ये एक विराट लंबा यात्रा शयने अयने द्वे पार्श्ववृत्ति भाद्रव मासरे ये एकादशी रे पार्श्व परिवर्तन एकादशी कौन करा जाए भाद्रव मासरे ये एकादशी रे जो शयन ठाकुर माने बाक्स भितर दक्षिण को मुह कर शोइथिले एबे तांको पार्श्व को तांको पूणी उल्टे दिया जाए अर्थात तो उत्तर को मुह कर सुहाइ दिया जाए एवं अनेक विधि व्यवस्था ये अच्छी केमती संपूर्ण जय देव जगन्नाथ कल्पानाम परिवर्तक परिवृत मिदं सर्वम ये जगत परिवर्तनशील आपण गोटे कड़े शोले हम ना प्रभु आपण कड़ लेटातु ये पार्श्ववृत्ति एवं कार्तिक मास से संपूर्ण भाव एकादशी से कौन हम उत्थान एकादशी देवोत्थान एकादशी शयने अयने द्वे पार्श्ववृत्ति शयन निवृत्ति हे प्रभु चतुर्मासिया सरला निद्रा भंग करंतु जगद उत्तिष्ठ तिष्ठ गोविंद उत्तिष्ठ गरुड़ ध्वज उत्तिष्ठ कमलाकांत जगत तव दर्शन हे तबे चारिमास काल आपण को न देखी भक्त माने अतिष्ठ हो गले प्रभु मन संपूर्ण भाव मनोबल तांकर भांगी सारे एवं आपण शयन तेज करंतु देवोत्थान एकादशी ये प्रभु को उठे दिया जाए शयने अयने द्वे पार्श्ववृत्ति शयन निर्वृत्ति प्रावृत्ति प्रावृत्ति कहले प्रावरण ओढ़ण षष्ठी ये ओढ़ण संपूर्ण जहाँ को आम कहे ये कार्तिक ये मार्गशीर मास षष्ठी शुक्ल षष्ठी ये ओढ़ण षष्ठी शीत आरंभ हो गला प्रभु घोड़ लगे
ମଣିଷମାନଙ୍କ ପରି ପ୍ରଭୁଙ୍କୁ ମଧ୍ୟ ଶୀତ ହୁଏ। ସେ ଶୀତ ବସ୍ତ୍ର ପରିଧାନ କରନ୍ତି, ଟୋପର ପିନ୍ଧନ୍ତି, ମାନେ ଶୀତ ବସ୍ତ୍ରରେ ସମ୍ପୂର୍ଣ୍ଣ ସ୍ୱୟଂ। ସତରେ ଯେମିତି ବ୍ରହ୍ମ ଗୋଟେ ଶୀତରେ କମ୍ପମାନ ହେଉଛି, କି ମାନବୀୟ ପରିକଳ୍ପନା, କି ସମ୍ବେଦନଶୀଳତା! ଇଏ ଜାତି ତା ଇଷ୍ଟ ପାଖରେ କେତେ ମାତ୍ରାରେ ଶରଣାଗତ, ଯେ ନିଜକୁ ଯାହା, ଦେହରେ ଯାହା, ଦେହିକି ସେଇଆ, ପ୍ରଭୁଙ୍କ ପାଖରେ ସେଇଆ, ଏହାକୁ ଏକାକାର କରିଦେଇଛି ଏ ଜାତି। ସେଇଥିପାଇଁ ଘୋଡ଼ ଲାଗିର ବ୍ୟବସ୍ଥା, ପ୍ରଭୁ ଶୀତରୁ ରକ୍ଷା ପାଇବା ପାଇଁ ଘୋଡ଼ ବସ୍ତ୍ର ଲାଗି ହେବେ, ଶୀତ ବସ୍ତ୍ର ଲାଗି ହେବେ। ପ୍ରାବୃତି ପୁଷ୍ୟ ପୂଜା, ପୁଷ୍ୟାଭିଷେକ ପୂର୍ଣ୍ଣମୀ, ଫାଲ୍ଗୁନ ପୂର୍ଣ୍ଣମୀ ଯାହାକୁ କହୁଛୁ ଆମେ, ପୌଷ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀରେ ପୁଷ୍ୟାଭିଷେକ ହୁଏ। ଇଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଯାତ୍ରା, ସବୁଠୁ ମହାର୍ଘ ଯାତ୍ରା ଇଏ। ସମ୍ପୂର୍ଣ୍ଣ ରାମ ଦରବାରର ଅଭିଷେକରେ ଯାହା ଯାହା ହେଉଥିଲା, ଜଣେ ଦଣ୍ଡଛତ୍ର ଧରିଥିଲେ, ଜଣେ କୃତାଞ୍ଜଳି ପୁଟରେ ଠିଆ ହୋଇଥିଲେ, ସେବକମାନେ ସେମିତି କରନ୍ତି। ଦେବୀ ସୀତା ଭାବରେ ସୁଭଦ୍ରା ଭଗବାନ ଶେଷ ଛତ୍ର ବିଶ୍ୱଭିତମ ସମ୍ପୂର୍ଣ୍ଣ ଭାବରେ ଛତ୍ରୀ ଟଣା ହୋଇ ଯେମିତି ଅଭିଷେକ ହୁଏ, ସେହିଭଳି ଭାବରେ ଭଗବାନଙ୍କର ଇଏ ମାନେ ରାମ ବେଶ, ଅର୍ଥାତ୍ ରାମାଭିଷେକ ବେଶ ହୁଏ। ଏବଂ ଅତି ମାନେ ବ୍ୟୟ ସାପେକ୍ଷ ଯାତ୍ରା, କାହିଁକି କାରଣ ଏକାଅଶୀ ଗରା ଜଳ, ଏକୋଇଶ ଗରା ଘିଅ, ୟାକୁ ମିଶ୍ରିତ କରି ପ୍ରଭୁ ପଞ୍ଚାମୃତରେ ସ୍ନାନ କରିବେ, ଅଭିଷେକ ହେବ। ଇଏ ସାଧାରଣ ବ୍ୟାପାର ନୁହେଁ। ୟା ବାଦ ଗୋଟେ ରଘୁନାଥ ବେଶ ହେଉଥିଲା, ଯାହା ଏବେ ଆଉ ହେଉନାହିଁ, ସିଏ ମଧ୍ୟ ଏମିତି ବହୁ ବ୍ୟୟ ସାପେକ୍ଷ ଥିଲା। ହରିନାଥ ଜଗନ୍ନାଥ ଅଗତିର ଗତିନାଥ ଜଗନ୍ନାଥ କରୁଣା ବରୁଣାଳୟ ଜଗନ୍ନାଥ ଅଶରଣର ଶରଣ ଜଗନ୍ନାଥ ରତ୍ନ ସିଂହାସନେ ବସି ଟେକି ଦୁଇ ହାତ ଡାକୁଛନ୍ତି ନୀଳା ଚଳେ ଆସ ହେ ଭକତ ମୋର ଦର୍ଶନ ହେବ ମୁଖ୍ୟ ପ୍ରତ